ନମସ୍କାର, ଆଜି ସମସ୍ତଙ୍କୁ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଶୀତ ଦିନ ସକାଳରେ ଯଦି ଟିକେ ଲେଟ୍ କରିଦେଲେ ଉଠିବା, ତାହେଲେ ଜାଣିବା ଯେ ସବୁ କାମ ଲେଟ୍। ସବୁ କାମ ଲେଟ୍ ହେଇଗଲେ ଚଳିଯିବ, କିନ୍ତୁ ପିଲାଙ୍କୁ ଯଦି ଠିକ୍ ଟାଇମ୍ରେ ରେଡ଼ି କରିକି ଆମେ ସ୍କୁଲ ନ ଛାଡ଼ିବା, ତାହେଲେ ଜାଣିବା ବଡ଼ ଟେନସନ୍। ତେଣୁ ସବୁ କାମକୁ ପଛରେ ପକାଇ ଆଗେ ଛୁଆକୁ ରେଡ଼ି କରି ସ୍କୁଲ ଛାଡ଼ିଦେଲା ପରେ ସଇଲା, ଦିନଟାଙ୍କ ଆଉ କିଛି କାମ ନ କହିଲେ ନ ଚଳେ। ତା ସାଙ୍ଗକୁ ଯଦି କୋଉଦିନ ପରିବା ଆସିଥିବ, ତାହେଲେ ଫ୍ରିଜ୍ ପୋଛାପୋଛି କରି ତାକୁ ରଖ। ଫ୍ରିଜ୍କୁ ଯଦି ଠିକ୍ରେ ପୋଛିକି ପରିବା ନ ରଖିଲ, ତାହେଲେ ପରିବା ସବୁ ନଷ୍ଟ ହେଇଯିବ। ଆଜିକାଲି ପରିବା ଯେଉଁ ଆକାଶ ଛୁଆଁ ରେଟ୍ ନା, ତେଣୁ ପରିବାକୁ ଯଦି ସାଇଜ୍କି ନ ରଖାହବ, ତାହେଲେ ସବୁ ନଷ୍ଟ ହେଇଯିବ। ଆଗରୁ ଶୀତ ଦିନରେ ପରିବା ସବୁ ଶସ୍ତା ଥାଏ, କିନ୍ତୁ ଏଇଲା ଚାରିଆଡ଼େ ସବୁ ରେଟ୍। କାଲି ତ ଅନଲାଇନ୍ ଯୁଗ, ସବୁଆଡ଼େ ସବୁ ପରିବା ସମାନ ରେଟ୍ ବୋଲି ଜାଣି ଦେଉଛନ୍ତି। ଆଗରୁ କ'ଣ ଏତେ ଅନଲାଇନ୍ ଥିଲା ନା ଏତେ ମିଡ଼ିଆ ଥିଲା ଯେ ପରିବା ପତ୍ର ଜିନିଷ ଏତେ ଜଣା ପଡ଼ୁଥିଲା? ସେଇଥିପାଇଁ ଗୋଟେ ଜାଗାରେ ଗୋଟେ ରେଟ୍ ହେଲେ ଅନ୍ୟ ଗୋଟେ ଜାଗାରେ ଅନ୍ୟ ରେଟ୍। କହିଲ ସାଙ୍ଗମାନେ, ଆଜିକାଲି ପେଟ ପାଇଁ ସବୁ ନାଟ। ସମସ୍ତେ କିଏ ଘର ଛାଡ଼ିକି ବାହାରେ ରହୁଛି ତ କିଏ ସାତ ଦରିଆ ତେର ନଈ ପାର ହେଇକି ରହୁଛି। ଏଇ ପେଟର ପାଇଁ ନାଟ ସବୁଦିନ ସମସ୍ତଙ୍କ ଘରେ ଚାଲିଥାଏ। ଯଦି ଖାଇବାଟା ଠିକ୍ ଠାକ୍ ହେଇଛି ନା, ତାହେଲେ ସମସ୍ତଙ୍କ ମୁଡ୍ ଠିକ୍ ଅଛି। ଆଜି ବ୍ଲଗ୍ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।